নমস্কাৰ গুড মৰ্ণিং এভ্ৰি ৱান মই আৰ্য আজিৰ গুৰুত্বপূৰ্ণ খবৰ গুড়িক আপোনাক জনাই গুড়িক ভাল লাগিলে নিশ্চিত ভাৱে গোটেই লাইক কৰি চানেলোক সবসক্ৰাইব কৰিদে তো চলু আজিৰ গুৰুত্বপূৰ্ণ খবৰ গুড়িক উপ নজৰ পকাই তে চাইনাৰে পঁয়ত্ৰিছ দিনৰে ষাঠি হাজাৰ কৰোনা ৰোগীক মৃত্যু ତେବେ ଚୀନ୍ରେ ମହାମାରୀ କରୋନାକୁ ନେଇ ଭୟାବହ ସ୍ଥିତି ଉପୁଜିଅଛି ଗତ ପଇଁତିରିଶ ଦିନରେ ଅଣଷଠି ହଜାର ନଅଶହ ଅଠତିରିଶ ଜଣଙ୍କର ମୃତ୍ୟୁ ଘଟିଅଛି ଚୀନ୍ରେ ପ୍ରଥମ ଥର ପାଇଁ ମୃତ୍ୟୁ ସଂଖ୍ୟା ଜାରି କରିଅଛି ଡିସେମ୍ବର ଆଠରୁ ଜାନୁଆରୀ ବାର ମଧ୍ୟରେ ହସ୍ପିଟାଲରେ ହୋଇଥିବା ମୃତ୍ୟୁ ସଂଖ୍ୟାକୁ ନେଇ ଏହି ରିପୋର୍ଟଟି ଜାରି କରାଯାଇଅଛି ସରକାରଙ୍କ କରୋନା ନିୟମକୁ କୋହଳ କରିବା ଯୋଗୁଁ ସଂକ୍ରମଣ ବଢ଼ିଥିବା ନେଇ ଅଭିଯୋଗ କରାଯାଉଅଛି ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ଆୟୋଗର ଚିକିତ୍ସା ବିଭାଗର ସିଓ ଜିଆଇ ହୁଏ କହିଛନ୍ତି ଯେ ଚୀନରେ କରୋନା ରୋଗୀଙ୍କ ଠାରେ ଶ୍ଵାସକ୍ରିୟା ସମସ୍ୟା ଯୋଗୁଁ ପାଞ୍ଚ ହଜାର ପାଞ୍ଚଶହ ତିନି ଜଣଙ୍କର ମୃତ୍ୟୁ ଘଟି ଅଛି ଅନ୍ୟପଟେ କରୋନା ସହ କ୍ୟାନସର ହାର୍ଟ ରୋଗ ଯୋଗୁଁ ଚଉବନ ହଜାର ଚାରିଶହ ପଇଁତିରିଶ ଜଣଙ୍କର ମୃତ୍ୟୁ ଘଟି ଅଛି ପରବର୍ତ୍ତୀ ଖବର ପାଞ୍ଚଶହ ଟଙ୍କାକୁ ନେଇ ଆର୍ ବି ଆଇର ନୂଆ ନିୟମ ସରକାର ଜାରି କଲେ ଗାଇଡ଼ଲାଇନ୍ ତେବେ ପାଞ୍ଚଶହ ଟଙ୍କା ନୋଟ୍କୁ ନେଇ ରିଜର୍ଭ ବ୍ୟାଙ୍କ୍ ଅଫ୍ ଇଣ୍ଡିଆ ଆର୍ ବି ଆଇ ଦ୍ଵାରା ଏକ ନୂତନ ଗାଇଡ଼ଲାଇନ୍ ଜାରି କରାଯାଇଅଛି ଯଦି ଆପଣଙ୍କ ପାଖରେ ପାଞ୍ଚଶହ ଟଙ୍କିଆ ନୋଟ୍ ଅଛି କିମ୍ବା ଆପଣ ନିଜ ଘରେ ପାଞ୍ଚଶହ ଟଙ୍କିଆ ନୋଟ୍କୁ ରଖିଅଛନ୍ତି ତେବେ ଏହା ଆପଣମାନଙ୍କ ପାଇଁ ଉପଯୋଗୀ ଖବର ରହିଅଛି ସମଗ୍ର ଦେଶରେ ବିମୁଦ୍ରିକରଣ ଉପରେ ପାଞ୍ଚଶହ ଏବଂ ଦୁଇହଜାର ଟଙ୍କିଆ ନୋଟ୍ ବିଷୟରେ ଅନେକ ପ୍ରକାରର ଖବର ସାମ୍ନାକୁ ଆସି আসুন জাঁয়া বর্তমান রিজর্ভ ব্যাঙ্ক অফ ইন্ডিয়া দ্বারা କେଉଁ ନୂଆ ଗାଇଡ଼ଲାଇନ୍ଟି ଜାରି କରାଯାଇଅଛି ଶହେ ଦୁଇଶହ ପାଞ୍ଚଶହ ଏବଂ ଦୁଇହଜାର ଟଙ୍କାର ନୋଟ୍ ଭାରତୀୟ ରିଜର୍ଭ ବ୍ୟାଙ୍କ ଦ୍ଵାରା ଜାରି କରାଯାଇଅଛି ଅନେକ ଥର ଏହା ଘଟେ ଯେ ଯେତେବେଳେ ଆମେ ଏ ଟିଏମ୍ରୁ ଟଙ୍କା ଉଠାଇବାକୁ ଯାଉ ଅନେକ ଥର ଆମେ ଅଲଗା ଅଲଗା ନୋଟ୍ଟି ପାଇଥାଉ ଏପରି ପରିସ୍ଥିତିରେ ଲୋକମାନେ ବିରକ୍ତି ହୁଅନ୍ତି ଏବଂ ସେହି ନୋଟ୍ ଗୁଡ଼ିକ କୌଣସି ସ୍ଥାନରେ ହେଲେ ମଧ୍ୟ ଚଳେ ନାହିଁ କିନ୍ତୁ ବର୍ତ୍ତମାନ ଆପଣଙ୍କ ସହରରେ ଏହିପରି ନୋଟ୍ଟି ବଦଳାଇ ଯାଇପାରିବ ବୋଲି ଜଣାପଡ଼ିଅଛି ପରବର୍ତ୍ତୀ ଖବର ବହୁତ ଶୀଘ୍ର ଆସିବ ହିଟ୍ବେବ ଜାଣନ୍ତୁ କେଉଁ ସହରରେ କେତେ ରହିବ ତାପମାତ୍ରା ତେବେ ଚଳିତ ବର୍ଷ ବହୁତ ଶୀଘ୍ର ହିଟ୍ୱେବ୍ର ଆରମ୍ଭ ହେବାକୁ ଯାଉଛି ହୋଲି ପୂର୍ବରୁ ଦେଶରେ ହିଟ୍ ୱେଭ୍ର ଆରମ୍ଭ ହୋଇସାରିଥିବ ବୋଲି ଭାରତର କେନ୍ଦ୍ରୀୟ ପାଣିପାଗ ବିଭାଗ ଆଇଏମ୍ଡି ପକ୍ଷରୁ ସୂଚନାଟି ମିଳିଅଛି ରାଜଧାନୀ ଦିଲ୍ଲୀର ସର୍ବନିମ୍ନ ସର୍ବାଧିକ ତାପମାତ୍ରା ସାମାନ୍ୟତମ ବୃଦ୍ଧି ହେବ ବୋଲି ଏବେଠାରୁ ଜଣାପଡ଼ୁଅଛି ମିଳିଥିବା ସୂଚନା ଅନୁଯାୟୀ ହୋଲି ପୂର୍ବରୁ ରାଜଧାନୀ ଦିଲ୍ଲୀର ତାପମାତ୍ରା ତେତିଶ ଡିଗ୍ରୀ ସେଲ୍ସିୟସ୍ ବୃଦ୍ଧି ହେବାର ଆଶଙ୍କାଟି ରହିଅଛି ସେହିପରି ପଞ୍ଜାବ ହରିୟାଣା ଦିଲ୍ଲୀ ଏନ୍ସିଆର୍ ଉତ୍ତର ପ୍ରଦେଶର ମଧ୍ୟ ସମାନ ସ୍ଥିତି ରହିବ ବୋଲି ଜଣାପଡ଼ିଅଛି ପରବର୍ତ୍ତୀ ଖବର ରାଜ୍ୟର ଚଉରାଅଶୀ ସହରରେ ମିଳୁଛି ବିଶୁଦ୍ଧ ପାନୀୟ ଜଳ ଜୁନ୍ ସୁଦ୍ଧା ବାକି ଏକତିରିଶ ସହରରେ ହେବ ଶତ ପ୍ରତିଶତ ପାଇପ୍ ଜଳ ଯୋଗାଣର ବ୍ୟବସ୍ଥା ତେବେ ଆସନ୍ତା ଜୁନ୍ ମାସ ସୁଦ୍ଧା ରାଜ୍ୟର ସମସ୍ତ ସହରାଞ୍ଚଳରେ ଶତ ପ୍ରତିଶତ ପାଇପ୍ ଜଳ ଯୋଗାଣ କରାଯିବ ପ୍ରତି ଘରକୁ ପାଇପ୍ ଯୋଗେ ପାନୀୟ ଜଳ ପହଞ୍ଚିଯିବ ବର୍ତ୍ତମାନ ସୁଦ୍ଧା ରାଜ୍ୟର ଚଉରାଅଶୀଟି ସହରରେ ଶତ ପ୍ରତିଶତ ପାଇପ୍ ଜଳ ଯୋଗାଣ ବ୍ୟବସ୍ଥା ଶେଷ ହୋଇସାରିଥିବା ବେଳେ ଜୁନ୍ ସୁଦ୍ଧା ବାକି ଏକତିରିଶଟି ସହରରେ ଶତ୍ରୁ ପ୍ରତିଶତ ପାଇପ୍ ଜଳ ଯୋଗାଣ ବ୍ୟବସ୍ଥା କରିବା ପାଇଁ ରାଜ୍ୟ ଗୃହ ନିର୍ମାଣ ନଗର ଉନ୍ନୟନ ବିଭାଗ ଯୋଜନାଟି ରଖିଅଛି ଏ ନେଇ ବିଭାଗ ପକ୍ଷରୁ ଜୋରଦାର ଉଦ୍ୟମ ଜାରି ରହିଥିବା ବେଳେ ପାଞ୍ଚଟି ଆସନ ଆଧାରରେ ପ୍ରତ୍ୟେକ ଘରେ ବିଶୁଦ୍ଧ ପାନୀୟ ଜଳ ପହଞ୍ଚାଯିବ ବୋଲି ନଗର ଉନ୍ନୟନ ବିଭାଗ ପକ୍ଷରୁ କୁହାଯାଇଅଛି পরবর্তী খবর অঙ্গনবাড়ি কর্মী নিযুক্তি যোগ্যতা বদলি কলা। তবে অঙ্গনড়ি কর্মী এবং সহায়ক মান নিযুক্তি বদলিলা বয়স এবং শিক্ষাগত যোগ্যতার মানদণ্ড এণিকি সর্বনিম্ন দ্বাদশ উত্তীর্ণ নহলে করে পারেনি এই চাকি বয়স সীমা বি ধার্য করেছেন সরকার পোষণ টু পয়েন্ট জিরো এবং সক্ষম অঙ্গনবাড়ি নিয়মাবলী অনুযায়ী এই নিয়মটি বদলি যাই অক্ষম অঙ্গনবাড়ি কার্যকারীপাঁপা অঙ্গনবাড়ি কর্মী এবং সহায়তা নিযুক্তি বয়স ଷ ଏବଂ ଶିକ୍ଷାଗତ ଯୋଗ୍ୟତାର ମାନଦଣ୍ଡରେ ପରିବର୍ତ୍ତନ ଆଣିଅଛନ୍ତି ସରକାର ଏନେଇ ରାଜ୍ୟ ସରକାର ମହିଳା ଏବଂ ଶିଶୁ କଲ୍ୟାଣ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ମଧ୍ୟ କରିଅଛନ୍ତି ପରବର୍ତ୍ତୀ ଖବର କୃଷି ଓଡ଼ିଶା ଦୁଇ ହଜାର ତେଇଶରେ ଚାଷ କାର୍ଯ୍ୟ ପାଇଁ ଡ୍ରୋନ୍ ଟେକ୍ନୋଲୋଜିର ପ୍ରଦର୍ଶନ তবে কৃষি ক্ষেত্রে এবে অনেক আধুনিক যন্ত্রপাতির ব্যবস্থা হোক কৃষক মানুষ সশক্ত করা সে আয় বৃদ্ধি করবো সহায় মধ্য হেউ আগুর লোক কেবল ট্রাটর পাওয়ার টিলর যন্ত্র ব্যবহার করতে বেড়ে এবার নূতন টেকনোলোজি এর স্থান নেওয়া আরম্ভ করেছেন এই পরিপ্রেক্ষী এবে চাষ কার্য ব্যবহার হচ্ছে কৃষি ভিত্তিক ড্রোন্ কৃষি ড্রোন র ব্যবহার হয়ে থাকে কৃষিক্ষেত্রে মুখ্যত সার কিংবা কীটনাশক ତଥା ସିଞ୍ଚନ ପାଇଁ ବ୍ୟବହାର କରାଯାଉଅଛି ତେବେ ରାଜ୍ୟରେ ଦଶ ପ୍ରତିଶତ ସରକାରୀ ବିଦ୍ୟାଳୟରେ ବି ଇଣ୍ଟରନେଟ୍ର ସଂଯୋଗ ନାହିଁ ପଡ଼ୋଶୀ ରାଜ୍ୟମାନଙ୍କ ତୁଳନାରେ ଓଡ଼ିଶା ଏ କ୍ଷେତ୍ରରେ ଢେର୍ ପଛରେ ରହିଅଛି ନିକଟରେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଡକ୍ଟର ସୁବାସ ସରକାର ଲୋକସେବାରେ ଦେଶର ବିଦ୍ୟାଳୟଗୁଡ଼ିକରେ ଇଣ୍ଟରନେଟ ସଂଯୋଗ ନେଇ ରଖିଥିବା ସୂଚନାରୁ ଏହା ଜଣାଯାଇଅଛି ଏଥିରେ ଦର୍ଶାଯାଇଅଛି ଯେ ଓଡ଼ିଶାରେ ମୋଟ ଅଣଚାଶ ହଜାର ବାସ୍ତରିଟି ସରକାରୀ ବିଦ୍ୟାଳୟ ଥିବାବେଳେ ବର୍ତ୍ତମାନ ସୁଦ୍ଧା ମାତ୍ର ତିନି ହଜାର ନଅଶହ ସତୁରିଟି ବିଦ୍ୟାଳୟରେ ଇଣ୍ଟରନେଟ୍ ସଂଯୋଗ ଯୋଗ ରହିଅଛି ତେବେ ଓଡ଼ିଶାର ପଡ଼ୋଶୀ ରାଜ୍ୟମାନେ ଏ କ୍ଷେତ୍ରରେ ଢେର ଆଗରେ ରହିଛନ୍ତି ପରବର୍ତ୍ତୀ ଖବର ମିଶନ ଶକ୍ତି କର୍ମୀଙ୍କ ଦାବି ପୂରଣ କରିବେ ରାଜ୍ୟ ସରକାର ତେବେ ଗ୍ରାମ ପଞ୍ଚାୟତ ସ୍ତରରେ କାର୍ଯ୍ୟ କରୁଥିବା ମିଶନ ଶକ୍ତି କର୍ମୀଙ୍କ ଦାବି ପୂରଣ କରିବେ ରାଜ୍ୟ ସରକାର ଛଅଟି କ୍ୟାଡ଼ରେ ବାର ଜଣିଆ ପ୍ରତିନିଧି ଦଳ ମିଶନ ଶକ୍ତି ସଚିବଙ୍କ ସହ ଆଲୋଚନା କରିଅଛନ୍ତି ଆଲୋଚନା ସଫଳ ହୋଇଥିବା ସଂଘ ତରଫରୁ କୁହାଯାଇଅଛି ପାଣି ମିତ୍ର କୃଷି ମିତ୍ର ବ୍ୟାଙ୍କ ମିତ୍ର ଭଳି କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କୁ ସ୍କୁଟି ପାଇଁ ଋଣ ଦିଆଯିବ ବ୍ୟାଙ୍କ ମିତ୍ରଙ୍କୁ ଲାପଟପ୍ ଯୋଗାଇ ଦିଆଯିବ ସେମାନଙ୍କୁ ବୈଷୟିକ ତାଲିମ ମଧ୍ୟ ପ୍ରଦାନ କରାଯିବ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ସ୍ପାର୍ଟ ଡିଜିଟାଲ ପରିଚୟ ପତ୍ର ପ୍ରଦାନ କରିବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଅଛି ପରବର୍ତ୍ତୀ ଖବର ପଶ୍ଚିମବଙ୍ଗରୁ ଚିହ୍ନଟ ହେଲା ଏକ ନୂଆ ଭାଇରସ୍ ଚାଲିଗଲା ଏଗାର ଜଣ ଶିଶୁଙ୍କ ଜୀବନ ଆଖି ଶ୍ୱାସନୀଳ ଫୁସ୍ଫୁସ୍ ସନ୍ତ ନଳି ସ୍ନାୟୁମୂତ୍ର ନଡ଼ି ସଂକ୍ରମିତ କରୁଅଛି ତେବେ ସାରା ବିଶ୍ୱରୁ ଏବେ କରୋନାର ଆଶଙ୍କା ଦୂର ହୋଇନଥିବା ବେଳେ ଦିନକୁ ଦିନ ନୂଆ ଭାଇରସ ଚିହ୍ନଟ ହେଉଥିବା ଦେଖାଯାଉଅଛି ତେବେ ଏହାରି ମଧ୍ୟରେ ପଶ୍ଚିମବଙ୍ଗରୁ ଏକ ସଂକ୍ରମକ ଭାଇରସ୍ ସାମ୍ନାକୁ ଆସିଅଛି ଏ ଭାଇରସରେ ଏଗାର ଜଣ ଶିଶୁଙ୍କର ମୃତ୍ୟୁ ଘଟି ଅଛି ଯେଉଁର କାଶ ଶ୍ୱାସକ୍ରିୟା ସମସ୍ୟା ଦେଖାଦେବାରୁ ଯାଞ୍ଚ କରିବା ପରେ ନୂଆ ତଥ୍ୟ ସାମ୍ନାକୁ ଆସିଅଛି ଏ ନେଇ କୋଲକାତାରେ ଆଲର୍ଟଟି ଜାରି କରାଯାଇଅଛି পরবর্তী খবর আদানি গ্রুপ কু বড় আহরি লোন দেওয়া প্রস্তুত সরকারি ব্যাংক তবে সমস্যার বড় আশ্বস্তি আদানি গ্রুপ খবর দেশের অন্যতম বড় সরকারি বরোদা ইন্ডিয়ান রিপোর্ট প্রকাশ আদানি গ্রুপ দহলি যাই অফ বরোদা আদানি গ্রুপ কু দেওয়া বিচার করা প্রস্তুত ইন্ডিয়ান আদানি গ্রুপ উপরে টিকস ঠকাই ଏବଂ ସେୟାର ବଜାରରେ ହେରଫେର କରିଥିବା ଅଭିଯୋଗ ହୋଇଥିଲା ବ୍ୟାଙ୍କ ଅଫ୍ ବରୋଦାର ମୁଖ୍ୟ କାର୍ଯ୍ୟବାହିନୀ ଅଧିକାରୀ ତଥା ପରିଚାଳନା ନିର୍ଦ୍ଦେଶକ ସଞ୍ଜୀବ ଚୌଡ଼ା କହିଛନ୍ତି ଯଦି ଆଦାନୀ ଗ୍ରୁପର ବ୍ୟାଙ୍କର ଅଣ୍ଡରଟେକିଂ ମାନଦଣ୍ଡ ପୂରଣ କରେ ତେବେ ବ୍ୟାଙ୍କ ଅଫ୍ ବରୋଦା ଗ୍ରୁପକୁ ଅଧିକ ଋଣ ଦିଆଯିବ ପରବର୍ତ୍ତୀ ଖବର ଜାମ୍ମୁ ଓ କାଶ୍ମୀର ରିଜିଅନ୍ରେ ଭୂସ୍କଳନ ଯୋଗୁଁ ପଥି ହୋଇଗଲେ ଗାଈଗୋରୁ ଓ କେତେକ ବାସଗୃହ ଶ୍ରୀନଗର ସୋନାମାର୍ଗ ରାଜପଥ ଅବରୁଦ୍ଧ ତେବେ ରବିବାର ଦିନ ବିଳମ୍ବିତ ସନ୍ଧ୍ୟାବେଳେ କେନ୍ଦ୍ରୀୟ କାଶ୍ମୀର ଗାନ୍ଦରବଲ ଜିଲ୍ଲା ରେଜିନୋ ଅନ୍ତର୍ଗତ ଗୁଣ୍ଡ ଅଞ୍ଚଳରେ ଭୂସ୍କଳନ ଘଟି କେତେ ଗାଈଗୋରୁ ଓ ବାସଗୃହ ପତି ହୋଇ ରହିଛନ୍ତି ଶହୀଦ ନଗର ସାନମାର୍ଗ ରାଜପଥ ଅବରୁଦ୍ଧ ହୋଇଅଛି ସଂଗୃହିତ ସୂଚନା ଅନୁସାରେ ଘଡ଼ା ଗାଈ ଓ ମେଣ୍ଢାଙ୍କ ବଡ଼ି କେତେକ ଗୃହପାଳିତ ପଶୁ ଜୀବ ସମେତ ତିନୋଟି ଗୁହାଳ ଭୂସ୍କଳନ ଯୋଗୁଁ ପତି ହୋଇଯାଇଛନ୍ତି ଜାତୀୟ ରାଜପଥ ଅବରୁଦ୍ଧ ହୋଇଥିବା ଉଭୟ ଦିଗରେ ଅନେକ ଯାନବାହାନ ଅଟକି ରହିଅଛନ୍ତି sí ପରବର୍ତ୍ତୀ ଖବର ଭୁବନେଶ୍ୱର କୋରାପୁଟକୁ ଆରମ୍ଭ ହେଲା ନୂଆ ଭଲଭୋ ବସ୍ ସେବା ଜାଣନ୍ତୁ ଟିକେଟ୍ର ମୂଲ୍ୟ ତେବେ ଆଜି ଏକୋଇଶ ତାରିଖରେ ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ଆରମ୍ଭ କରିଛି ଏକ ନୂଆ ସେବା ଆଜିଠାରୁ ଭୁବନେଶ୍ୱର କୋରାପୁଟରୁ ଏବଂ କୋରାପୁଟରୁ ଭୁବନେଶ୍ୱର ଭଲଭୋ ବସ୍ ସେବା ଏହି ଉନ୍ନତମାନର ସୁବିଧା ଥିବା ବସ୍ଟି ଭାୟା ରାୟଗଡ଼ା ଦାମନ ଝଡ଼ି ଦେଇ କୋରାପୁଟରେ ପହଞ୍ଚିବ ନିଗମ ତରଫରୁ ଆଜି ଏହି ସେବାଟି ଆରମ୍ଭ ହେଉଥିବାରୁ ଏଥିପାଇଁ ପନ୍ଦର ପ୍ରତିଶତ ରିହାତି ରଖାଯାଇଅଛି ଏହି ଟିକେଟ୍ ଆପଣମାନେ

পরবর্তী খবরে জড়ুচি হেক্টর হেক্টর শাড় জঙ্গল তবে ময়ূরভঞ্জ জেলা মরডা ব্লক অঞ্চলের রয়েছে হেক্টর হেক্টর শাড় জঙ্গল জঙ্গল সুরক্ষা খরচ করা জঙ্গল নির্বাপিত করা কিংবা দৃষ্টি এপর্যন্ত যা ফলে জঙ্গল হুতু হুতু হয়ে সুদ্ধা না বন বিভাগ না অগ্নিশম বিভাগ বনাগ্নি উদ্যম বনাগ্নি যোগ ଛନ୍ତି ପଶୁପକ୍ଷୀ ଓ ସରିସରୂପ ଜଙ୍ଗଲ ନିଆଁରେ ବିଭିନ୍ନ ପ୍ରଜାତିର ପକ୍ଷୀ ଶାଳ ପିଆଶାଳ ଶାଗୁଆନ୍ ଭଳି ମୂଲ୍ୟବାନ ଗଛ ସହିତ ହଜାର ହଜାର ପ୍ରଜାତିର ଔଷଧୀୟ ଯୁଗ୍ମ ପଡ଼ିସ ମରଡ଼ା ବ୍ଲକ ଅଞ୍ଚଳରେ ରହିଥିବା ବିଶାଳ ଶାଳ ଜଙ୍ଗଲ ରାସଗୋବିନ୍ଦପୁର ରେଞ୍ଜ ଓ ବେତନଟି ରେଞ୍ଜ ଅଧୀନରେ ରହିଅଛି ଏତେ ବଡ଼ ଜଙ୍ଗଲର ଦେଖାରଖା ଦାୟିତ୍ୱ ମୁଷ୍ଟିମୟ କର୍ମଚାରୀଙ୍କ ଦ୍ୱାରା କଦାପି ସମ୍ଭବ ନୁହେଁ ବୋଲି ଜଣାପଡ଼ିଅଛି ପରବର୍ତ୍ତୀ ଖବର ଅଷ୍ଟ୍ରେଲିଆ ବିପକ୍ଷରେ ପ୍ରଥମ ଦିନିକିଆରେ ଅଧିନାୟକ ଦାୟିତ୍ୱ ସମ୍ଭାଳିବେ ପାଣ୍ଡ୍ୟା ତେବେ ଅଷ୍ଟ୍ରେଲିଆ ବିପକ୍ଷରେ ଭାରତ ତିନିଟି ଦିନିକିଆ ଖେଳିବ ମାର୍ଚ୍ଚ ସତରରେ ମୁମ୍ବାଇରେ ପ୍ରଥମ ଦିନିକିଆ ଉଣେଇଶ ତାରିଖରେ ଭାଇଜାକରେ ଦ୍ୱିତୀୟ ଏବଂ ବାଇଶ ତାରିଖରେ ଚେନ୍ନାଇରେ ତୃତୀୟ ଦିନିକିଆଟି ଖେଳାଯିବ ଏଥିପାଇଁ ରବିବାର ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତୀୟ ଦଳ ଘୋଷଣା କରାଯାଇଅଛି ରୋହିତ ପ୍ରଥମ ଦିନିକିଆରେ ଖେଳିବେ ନାହିଁ ସେ ପାରିବାରିକ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଛୁଟି ନେଇଅଛନ୍ତି ତାଙ୍କ ଅନୁପସ୍ଥିତିରେ ହାର୍ଦ୍ଦିକ ପାଣ୍ଡ୍ୟା ଅଧିନାୟକ ହେବେ ପୁଣି ଦ୍ୱିତୀୟ ଦିନିକିଆରୁ ରୋହିତ ଶର୍ମା ଫେରିବେ ଗରହି କ୍ରିକେଟ୍ରେ ଉନ୍ନତ ପ୍ରଦର୍ଶନ ଏବଂ ସୌରାଷ୍ଟ୍ରକୁ ରଣଜୀ ଚାମ୍ପିୟନ୍ କରାଇବାରେ ମୁଖ୍ୟ ଭୂମିକା ନିର୍ବାହ କରିଥିବା ପେସ୍ ତାରକା ଜୟଦେବ ଉନାଦ ଖତାଙ୍କୁ ଦିନିକିଆ ଦଳରେ ସୁଯୋଗ ମିଳିଅଛି ଦୀର୍ଘ ଦଶ ବର୍ଷ ପରେ ସେ ଦିନିକିଆକୁ ଫେରିଅଛନ୍ତି ପରବର୍ତ୍ତୀ ଖବର ଏସ୍ ବି ଆଇ ଗ୍ରାହକଙ୍କୁ ମିଳିବ ବଡ଼ ଫାଇଦା ବ୍ୟାଙ୍କ ତରଫରୁ ଆକାଉଣ୍ଟକୁ ଆସିବ ଏତିକି ଟଙ୍କା তবে স্টেট ব্যাঙ্ক অফ ইন্ডিয়ার একউন্ট থাকক মানুষ এক বড় খবর আসি আস্ত মার্চ একত্রিশ তারিখ সুদ্ধা এই গ্রাহক মানুষ বড় ফাইদা মিপারে বল ব্যাঙ্ক তরফর সূচনাটি দিয়ে যাই আছে তবে আসুন জাঁয়া কিপরে স্টেট ব্যাঙ্ক গ্রাহক মানে এর ফাইদাটি পাইপারে নিকটের ফিক্সড ডিপোজিট রে এসবিআই ব্যাঙ্ক সূচনা অনুসারে চারশো দিনের এপিডি উপরে সাত পয়েন্ট এক প্রতাইদা দেওয়া যাওয়া দুই কোটি টাকা ରୁ କମ୍ ରାଶି ଉପରେ ବୋନସ୍ ଫଣ୍ଡ ବୃଦ୍ଧି କରାଯାଇଅଛି ତେବେ ମାର୍ଚ୍ଚ ଏକତିରିଶ ତାରିଖ ସୁଦ୍ଧା ଗ୍ରାହକଙ୍କୁ ଏହାର ଫାଇଦା ନେଇପାରିବେ ଏହାଦ୍ୱାରା ଜଣେ ଗ୍ରାହକଙ୍କୁ ଚାଳିଶ ହଜାର ଅଠାଅଶୀ ଟଙ୍କାର ଲାଭ ମିଳିପାରିବ ତେବେ ଷ୍ଟେଟ୍ ବ୍ୟାଙ୍କ୍ ଅଫ୍ ଇଣ୍ଡିଆ ନିଜର ଖାସ୍ ସ୍କିମ୍ରେ ସୁଧର ଭାର ବୃଦ୍ଧି କରିଅଛି ପରବର୍ତ୍ତୀ ଖବର ରାଜ୍ୟର ତେର ସହରରେ ଏୟାରଟେଲ୍ ଫାଇଭ୍ ଜି ପ୍ଲସ୍ ତେବେ ଭାରତୀୟ ଏୟାରଟେଲ ପକ୍ଷରୁ ଓଡ଼ିଶାର ଭବାନୀ ପାଟଣା ଢେଙ୍କାନାଳ ଝାରସୁଗୁଡ଼ା ପାରାଦ୍ୱୀପ ଏବଂ ବରଗଡ଼ ଭଳି ସହରରେ ଫାଇଭ୍ ଜି ସେବାର ଶୁଭାରମ୍ଭ କରାଯାଇଅଛି ଏହା ପୂର୍ବରୁ ଭୁବନେଶ୍ୱର କଟକ ରାଉରକେଲା ପୁରୀ ଅନୁଗୁଳ ସମ୍ବଲପୁର ବ୍ରହ୍ମପୁର ଓ ବାଲେଶ୍ୱର ଭଳି ସହର କମ୍ପାନୀରୁ ଫାଇଭ୍ ଜି ସେବା ଗୁଡ଼ିକ କାର୍ଯ୍ୟକାରୀ ହେଉଅଛି ବିଶେଷ କରି ଫାଇଭ୍ ଜି ସକ୍ଷମ ଡିଭାଇସ୍ ଥିବା ଗ୍ରାହକମାନେ ରଲ୍ଆଉଟ୍ ଅଧିକ ବ୍ୟାପକ ହେବା ପର୍ଯ୍ୟନ୍ତ ବିନା କୌଣସି ଅତିରିକ୍ତ ମୂଲ୍ୟରେ ହାଇସ୍ପିଡ଼୍ ଏୟାରଟେଲ୍ ଫାଇଭ୍ ଜି ପ୍ଲସ୍ ନେଟୱାର୍କ ଉପଭୋଗ କରିପାରିବେ ଏ ସମ୍ପର୍କରେ ଭାରତୀୟ ଏୟାରଟେଲ୍ ଅନୁପମ ମାରୋରା କହିଛନ୍ତି ଓଡ଼ିଶାର ନୂଆ ସହରରେ ଏୟାରଟେଲ୍ ଫାଇଭ୍ ଜି ପ୍ଲସ୍ ସେବାର ଶୁଭାରମ୍ଭ ଘୋଷଣା କରି ଆମେ ବେଶ୍ ଉତ୍ସାହିତ ବୋଲି କହିଅଛନ୍ତି ପରବର୍ତ୍ତୀ ଖବର ସିଙ୍ଗାପୁର ଭାରତ ମଧ୍ୟରେ ସହଜ ହେବ ଡିଜିଟାଲ୍ ପେମେଣ୍ଟ ତେବେ ସିଙ୍ଗାପୁର ଭାରତ ମଧ୍ୟରେ ସହଜ ହେବ ଡିଜିଟାଲ୍ ପେମେଣ୍ଟ ସିଙ୍ଗାପୁରରେ ରହୁଥିବା ଭାରତୀୟ ୟୁ ପି ଆଇ ମାଧ୍ୟମରେ ସମ୍ପର୍କୀୟଙ୍କୁ ବିନା କୌଣସି ଅସୁବିଧାରେ ଟଙ୍କା ଟ୍ରାନ୍ସଫର୍ କରିପାରିବେ ମଙ୍ଗଳବାର ଦିନ ଭାରତ ଏବଂ ସିଙ୍ଗାପୁର ମଧ୍ୟରେ ରିଅଲ୍ ଟାଇମ୍ ପେମେଣ୍ଟ ସିଷ୍ଟମ୍ ଲିଙ୍କ୍ ବ୍ୟବସ୍ଥା କରାଯିବ ଫଳରେ ଦୁଇ ଦେଶ ମଧ୍ୟରେ ଅତି ସହଜରେ ଟଙ୍କା ନେଣଦେଣ ହୋଇପାରିବ ପରବର୍ତ୍ତୀ ଖବର ଗ୍ଲୋବାଲ୍ କରେନ୍ସି ଦୌଡ଼ରେ ଟଙ୍କା ଟଙ୍କାର କାରବାର ନେଇ ଆଗ୍ରହ ଅଛନ୍ତି ଅଧିକ ଦେଶ ତେବେ ଭାରତୀୟ ଟଙ୍କା ଅନ୍ତର୍ଜାତୀୟ ବିନିମୟ ମୁଦ୍ରା ହେବା ରାସ୍ତାରେ ଏବେ ଦ୍ରୁତ ଭାବରେ ଆଗକୁ ବଢ଼ିଅଛି ରୁଷ ଶ୍ରୀଲଙ୍କା ଏବଂ ଚାରିଟି ଆଫ୍ରିକୀୟ ଦେଶ ଭାରତୀୟ ଟଙ୍କାରେ କାରବାର ନେଇ ସହମତି ପ୍ରକାଶ କରିଛନ୍ତି ଏହି ଧାରାରେ ରହିଛନ୍ତି ଆଉ କିଛି ଦେଶ ବିଦେଶ ସହ ଟଙ୍କାରେ କାରବାର କରିବା ଲାଗି ସତର ଦେଶ ସହ ମଷ୍ଟର ଆକାଉଣ୍ଟ ଖୋଲାଯିବ ବୋଲି ଜଣାପଡ଼ିଅଛି ଜର୍ମାନୀ ଏବଂ ଇସ୍ରାଏଲ ସମେତ ପ୍ରାୟ ଚଉଷଠି ଦେଶ ଭାରତ ସହ ଟଙ୍କାର ସେଟଲମେଣ୍ଟ କରିବା ଲାଗି ଏବେ ଆଲୋଚନା କରୁଛନ୍ତି ভারত যদি তিরিশ দেশ শার কারার করা আরম্ভ করে তবে অন্তর্জাতীয় মুদ্রা পালটি যদেশিক কারবার ক্ষেত্রে এবার ডলার দবদবা রয়েছে ডলার একটিয়া কম করা লাগি ভারত এভাবে কার্যানুষ্ঠান গ্রহণ করেছে পরবর্তী খবর করোনা মহামারী পরে লোক ডেবিট কার্ড অপেক্ষা ক্রেডিট কার্ড অধিক ব্যবহার করুক সপিং রু আুলি এবং দৈনন্দিন কাজপ্রাই খরচ হাউব টঙ্কা লোকে বিভিন্ন প্রকার পেমেন্ট করেছেন নিকটের রিলিজ হয়ে রিজর্ভ ব্যাঙ্ক ডাটা অনুসারে ভারতের লোক মান পেমেন্ট শৈলী পরবর্তন দেখাছি এই তথ্যকে দেখলে জনা যে গত কিছি বর্ষ বা করোনা মহামারী পরে দেশের ক্রেডিট ক্ডর ব্যবহার দ্রুত ରେ ବଢୁଥିବା ବେଳେ ଡେବିଟ୍ କାର୍ଡ଼ ବ୍ୟବହାର ହ୍ରାସ ପାଇଅଛି ଏହାର ଅର୍ଥ ହେଉଛି କରୋନା ମହାମାରୀ ପରେ ଦେଶରେ କାର୍ଡ଼ ବ୍ୟବହାରରେ ପରିବର୍ତ୍ତନ ଆସିଅଛି ରିଜର୍ଭ ବ୍ୟାଙ୍କ ରିପୋର୍ଟ ଅନୁସାରେ ଆର୍ଥିକ ବର୍ଷ ଦୁଇହଜାର କୋଡ଼ିଏ ଏକୋଇଶ ସମୟରେ କ୍ରେଡ଼ିଟ୍ କାର୍ଡ଼ରେ ଛଅ ଲକ୍ଷ ତିରିଶ ହଜାର ଚାରିଶହ ଚଉଦ କୋଟି ଟଙ୍କା ପେମେଣ୍ଟ ହୋଇଥିଲା ଏବେ ଚଳିତ ଆର୍ଥିକ ବର୍ଷ ଦୁଇହଜାର ତେଇଶ ପୂର୍ବରୁ ଅର୍ଥାତ୍ ଦୁଇହଜାର ବାଇଶ ଏପ୍ରିଲ ଦୁଇହଜାର ବାଇଶ ଡିସେମ୍ବର ପର୍ଯ୍ୟନ୍ତ ଏହା ବଢ଼ି ଦଶଲକ୍ଷ ପଞ୍ଚାଶ ହଜାର ପଞ୍ଚଷଠି କୋଟିରେ ପହଞ୍ଚିଅଛି ପରବର୍ତ୍ତୀ ଖବର ସମବାୟ ସମିତିରେ ହେବ ଦକ୍ଷତା ମୂଲ୍ୟାଙ୍କନ ତଥ୍ୟ ଦାଖଲ ପାଇଁ ନିର୍ଦ୍ଦେଶ ତେବେ ରାଜ୍ୟରେ ସମ୍ପ୍ରତି ଦୁଇ ହଜାର ସାତଶହ ଆଠଟି ପ୍ରାଥମିକ କୃଷି ସମବାୟ ସମିତି ଧାନ ଉଠାଣ ପ୍ରକ୍ରିୟାରେ ସାମିଲ ରହିଥିବା ବେଳେ ଚାଷୀଙ୍କର ଆବଶ୍ୟକତାକୁ ଦେଖି ଅତିରିକ୍ତ ତେରଶହ ପ୍ରାଥମିକ କୃଷି ସମବାୟ ସମିତି ଗଠନ ନେଇ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଏଥିମଧ୍ୟରେ ପ୍ରାଥମିକ କୃଷି ସମବାୟ ସମିତି ଓ ବୃହତ୍ ଅଞ୍ଚଳ ବହୁମୁଖୀ କୃଷି ସମବାୟ ସମିତିଗୁଡ଼ିକର ଦକ୍ଷତା ମୂଲ୍ୟାଙ୍କନ କରାଯିବ ଏ ନେଇ ପ୍ରକ୍ରିୟା ଆରମ୍ଭ କରାଯାଇଅଛି ସମବାୟଗୁଡ଼ିକ ଅଧିକ ସଶକ୍ତ ଓ ସକ୍ରିୟ ରହିବା ଉଦ୍ଦେଶ୍ୟରେ ସମବାୟ ବିଭାଗ ଏହି ଉଦ୍ୟମ ଆରମ୍ଭ କରିଅଛି ମୁଖ୍ୟତଃ ସମବାୟ ମାଧ୍ୟମରେ କେତେ ପରିମାଣର ଋଣ ପ୍ରଦାନ କରାଯାଉଅଛି ଓ କେଉଁ ସମବାୟ ସମିତି କେତେ ଧାନ ସଂଗ୍ରହ ଉଦ୍ଦେଶ୍ୟରେ ଆସୁଛି ତାହାର ଏକ ବିସ୍ତୃତ ସମୀକ୍ଷା ରିପୋର୍ଟ ପ୍ରସ୍ତୁତ କରାଯାଇଅଛି ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ ଯଦି ଭଲ ଲାଗିଥାଏ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର୍ କରିଦେବେ ପୁଣି ଦେଖାହେବ ଲାଟେଷ୍ଟ ଅପଡ଼େଟ୍ରେ ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି ବନ୍ଦେ ମାତ୍ର ଟେକ୍ କେୟାର୍ ବାଏ